ବିଜେଡି ପରାଜୟ ପରେ ମୁଁ ଖୋଲିଛନ୍ତି ଡକ୍ଟର ପ୍ରଭାତଚନ୍ଦ୍ର ମିଶ୍ରା ଜୀ ପୂର୍ବତର ବିଧାୟକ ରହିଥିଲେ, କ'ଣ ପାଇଁ ବିଜେଡି ହାରିଲା ସେ ଦେହ ଆଲୋଚନା କରିବା। ସାର୍ ଏବେ ଆପଣ ମୁଁ ଖୋଲିଛନ୍ତି, ବିଜେଡି ହାରିବାର କାରଣ ଆପଣ କହିଛନ୍ତି, କାଲି ଗୋଟିଏ ଆପଣଙ୍କ ସଭାରେ କର୍ମୀମାନଙ୍କୁ କହିଛନ୍ତି, ଆକ୍ଚୁଆଲି କ'ଣ ଆକ୍ଚୁଆଲି ଭାବୁଛନ୍ତି ବିଜେଡି କ'ଣ ପାଇଁ ହାରିଲା? ଆଉ ଗୋଟେ କଥା ମୋତେ କହିଥିଲେ କି ମୁଖ୍ୟମନ୍ତ୍ରୀ ଆଗକୁ ଆସିଲେ ଭଲ ହୋଇଥାନ୍ତା। ବିଜୁ ଜନତା ଦଳ ହାରିବାର କାରଣ କାଲି ଆମ ଧନ୍ୟବାଦ ମିଟିଂରେ ସବୁ କଥା ସ୍ପଷ୍ଟ କରିଛି ଲୋକଙ୍କ ଆଗରେ, ଯେହେତୁ ସୌଭିକ ବିଶ୍ୱାଳ ଜୟଯୁକ୍ତ କରିଛନ୍ତି 17,924 ଖଣ୍ଡ ଭୋଟରେ, ସେଥିପାଇଁ ସୌଭିକ ବିଶ୍ୱାଳ ମଧ୍ୟ ଚୌଦ୍ୱାର କଟକବାସୀଙ୍କୁ କୃତଜ୍ଞତା ଜଣାଇବା ସହିତ ପ୍ରିୟ ନେତା ନବୀନ ପଟ୍ଟନାୟକ ମଧ୍ୟ କୃତଜ୍ଞତା ଜଣାଇଲେ, ପୂର୍ବତନ ବିଧାୟକ ଭାବରେ ମଧ୍ୟ ଚୌଦ୍ୱାର କଟକବାସୀ ଏବଂ ସମସ୍ତ ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ଜଣାଇବା ସହିତ ପ୍ରଭୁ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ ଜଣାଇଲେ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି। ସେ ସଭାରେ ଯେତେବେଳେ କିଛି ୱାର୍କର କହନ୍ତି କେମିତି ହେଲା ନିର୍ବାଚନ, କାହିଁକି ହାରିଲେ, କ'ଣ କଲେ, ଗୋଟେ ଆଲୋଚନା ହେଉ ଭଲମନ୍ଦ ହେଉ, ନିର୍ବାଚନ ହାରିବାର କାରଣ ମଧ୍ୟ ସ୍ପଷ୍ଟ କଲି ଯେ ଆଣ୍ଟି ଇନକମ୍ବେନ୍ସ ଇଜ୍ ଏ ଫ୍ୟାକ୍ଟର। 36 ସଂଘରେ ଅଛି, ଯେଉଁ ସଂଘ ପଚାରିବେ ପ୍ରାୟ ସଂଘରେ ଚେୟାରମ୍ୟାନ୍ ପ୍ରେସିଡେଣ୍ଟ ଆଣ୍ଟି ଇନକମ୍ବେନ୍ସ ଫ୍ୟାକ୍ଟର 100% ଆଣ୍ଟି ଇନକମ୍ବେନ୍ସ, ଯେଉଁଟା ସରକାର କଣ୍ଟିନ୍ୟୁଅସ୍ଲି 5 ଥର ରହିଲେ ତା'ର ଆଣ୍ଟି ଇନକମ୍ବେନ୍ସ ଆସିବ। ଏବେ କହିନି, 5 ବର୍ଷ ତଳୁ ମଧ୍ୟ ଯେତେବେଳେ ଆମର କଟକରେ ମଧ୍ୟ ବିଜେପି ଆଗରେ ଥିଲା ସେହି ଦିନରୁ କହି କହି ଆସେ, ଦଳର ନେତୃତ୍ୱଙ୍କୁ କହିଛି ଆଣ୍ଟି ଇନକମ୍ବେନ୍ସ ଇଜ୍ ଏ ଫ୍ୟାକ୍ଟର। ପାଣ୍ଡିଆନ ଭିତରେ ଦଳରେ ବୁଲିଲେ ସେତେବେଳେ ଗୋଟେ ଲୋକଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ଆସିଲା ହେଉଥିଲା, ପାଣ୍ଡିଆନ ବାବୁ ତ ଦଳରେ 19ରେ ବି ସରକାର ଥିଲା, ଆମର ପାଣ୍ଡିଆନ ବାବୁ ଅଫିସର ଥିଲେ, ଅଫିସର ଥିଲେ, ଅଫିସର ପରେ ମଧ୍ୟ ଆସିଲେ ଏଠି। ପ୍ରିୟ ନେତା କ'ଣ କରିବ, ଏଇ ଯେତିକି ବୁଲୁଛନ୍ତି ସବୁ ସାଙ୍ଗଠନିକ ସମ୍ପାଦକଠୁ ଆରମ୍ଭ କରି ଯେତିକି ବୁଲୁଛନ୍ତି, ଆଣ୍ଟି ଇନକମ୍ବେନ୍ସ ଆଗରେ ଏବେ ପୁରା ବନ୍ୟା ଆସୁଛି, ଏତେ ସ୍ରୋତରେ ଏଠି ପଥର ବନ୍ଦ କରିଦେଲି ଭାଙ୍ଗିଦେବ, ତେଣୁ ଆଣ୍ଟି ଇନକମ୍ବେନ୍ସ ଯେତିକି ୟୁନିୟନ ଲିଡର ହିସାବରେ ବହୁ ସାଙ୍ଗରେ ଅଛି, ଆଣ୍ଟି ଇନକମ୍ବେନ୍ସଟା କ'ଣ ଯେ ବୁଝିବା ଲୋକ ବୁଝୁଥିବ। ପ୍ରକାଶ ଦାସ ଆଉ ପାଣ୍ଡିଆନ ବାବୁଙ୍କର କିଛି ଭୂମିକା ନାହିଁ ହାରିବା ପଛରେ, କଥା ହେଉଛି ଭୂମିକା କ'ଣ ଅଛି କ'ଣ ନାହିଁ। ଯେଉଁ କଥା ଆପଣ କହୁଛନ୍ତି, ଇଏ ଦଳର ଯେଉଁମାନେ ଦୃଢ଼ ନେତୃତ୍ୱ କାଲି କହିଥିଲେ, ଆପଣଙ୍କୁ କହିଥିଲେ ନେତୃତ୍ୱମାନଙ୍କୁ ପଚାରନ୍ତୁ, ସେ ସମ୍ପର୍କରେ ସେମାନେ ଉତ୍ତର ଦେବେ। ଏବଂ 11 ତାରିଖ ଦିନ କ'ଣ ଶୁଣୁଛି ଦଳ ଡାକିବ, ଆମକୁ ଯଦି ଡାକିବ ଦଳର ଜଣେ ୱାର୍କର ହିସାବରେ ଆମେ ମଧ୍ୟ ଯିବୁ। ଏବଂ ଏଇ ଯେଉଁ କଥା କହୁଛୁ ଆଣ୍ଟି ଇନକମ୍ବେନ୍ସ ଇଜ୍ ଏ ଫ୍ୟାକ୍ଟର, ସେ କଥା ମଧ୍ୟ ସବୁବେଳେ ସବୁ ଜାଗାରେ। ଆଉ ଗୋଟେ ଭିଡ଼ିଓରେ ଅଛି, ଆପଣ କହୁଥିଲେ ମୁଖ୍ୟମନ୍ତ୍ରୀ ଆଗକୁ ଆସିଲେ ଭଲ ହେଇଥାନ୍ତା, ପାଣ୍ଡିଆନ ପଛରେ ରହିଥିଲେ ଭଲ ହେଇଥାନ୍ତା ବୋଲି। ନାଇଁ ନାଇଁ, ଭିଡ଼ିଓରେ କେଉଁଠି ନାହିଁ, କେବଳ କର୍ମୀ ମାଲରେ କହିଲି, ଯେଉଁ କଥା କହିଛି ଭଲ ହେଇଥାନ୍ତା କଥା ନାହିଁ, ରହି ଏ କଥା କହିଛୁ ମୁଖ୍ୟମନ୍ତ୍ରୀ ରହିବେ, ପାଣ୍ଡିଆନ ଆଜ୍ଞା ପଛରେ ରହିବେ, ଏବଂ ଏଇଭଳି କଥା ଆଲୋଚନା ରହିଛି, ଏ କଥା ମଧ୍ୟ ଥିଲା ଆମର ଯେତେବେଳେ ଦଳ ପରିବାରର କଥା। ଯେମିତି ମ୍ୟୁନିସିପାଲ କର୍ପୋରେସନ ଇଲେକ୍ସନ୍ ବେଳେ ଗୋଟେ ଟିକେଟ୍, କିଛି ଟିକେଟ୍କୁ ନେଇ କର୍ପୋରେଟର ଟିକେଟ୍ମାନଙ୍କୁ ନେଇ ଆଲୋଚନା ହେଉଥିଲା, ତାକୁ ଏବେ ଆପଣଙ୍କ ଟିଭି ବାହାର କଲା ଯେ ପ୍ରଭାତ ବିଶ୍ୱାଳ ବିଧାୟକ ଅଡିଓଟେ ଭାଇରାଲ ହେଇଥିଲେ, ପ୍ରଭାତ ବିଶ୍ୱାଳ ବିଜେଡ଼ି ଟିକେଟ୍ ଆଣିଲା ବେଳେ ବହୁତ ଗାଳି ଦେଲେ, ପ୍ରକୃତ ଫ୍ୟାକ୍ଟ ସେ ନୁହେଁ, ସେଦିନର କଥା ନୁହେଁ। ଶୁଣନ୍ତୁ, ପରିବାର ଭିତରେ ଯେମିତି ରହିଛି ସମସ୍ୟା ରହିଛି, ବାପ ପୁଅ ଭାଇ ଭାଇ ରହିଛି, ପୁଣି ମିଶୁଛନ୍ତି, ସେମିତି ଦଳ ଭିତରେ ଥିଲା ଟିକେଟ୍ଟାକୁ ଆମେ 2-2 ଥର ସୌମେନ୍ଦ୍ର ଘୋଷଠୁ ଆରମ୍ଭ କରି ଏଠି ଟିକେଟ୍ ବଣ୍ଟନ ବେଳେ ଆମ ଭୂମିକା ଥିଲା, ବିଧାୟକ ଥିଲା ବେଳେ। ଏଥର ମଧ୍ୟ ମୁଖ୍ୟମନ୍ତ୍ରୀ ଚାହିଁଲେ ନିଜେ ବୁଝିବେ କିଏ ପ୍ରକୃତରେ କେଉଁଠି ଆଣ୍ଟି ଆକ୍ଟିଭିଟିଜ୍ ଅଛି, ଗୋଟିଏ 2ଟା ଟିକେଟ୍ରେ ଆଣ୍ଟି ଆକ୍ଟିଭିଟିଜ୍ ଯେତେବେଳେ କଥା କୁହାଗଲା ସେଠି ବିରକ୍ତିଭାବ ପ୍ରକାଶ କରିଥିଲେ, କ'ଣ ଯାହାର ଆଣ୍ଟି ଆକ୍ଟିଭିଟିଜ୍ ଅଛି ସେମାନେ ତାକୁ ଯେଉଁ କଟାଯାଉଛି, ଯାହାର ଆଣ୍ଟି ଆକ୍ଟିଭିଟି ସେ କାଟନ୍ତୁ, ଯାହାମାନଙ୍କର ନାହିଁ ତାଙ୍କୁ ଦିଆଯାଉ। ଏଇଥିପାଇଁ ଗୋଟେ ଇସ୍ୟୁରେ ଝଗଡ଼ା ହୋଇଥିଲା, ତା ମାନେ ନୁହେଁ ଯେ ପରିବାରର ଜଣେ ବିଜୁ ଜନତା ଦଳ ୱାର୍କା ଭାବରେ ଅଧିକାର ନାହିଁ କହିବାର ଗୋଟେ ପରିବାର ଭିତରେ, ସେ କଥା ମଧ୍ୟ କହିଥିଲି, ତାକୁ ମଧ୍ୟ ସାଙ୍ଗେ ସାଙ୍ଗେ ଅର୍ଗସ୍ ନ୍ୟୁଜ୍କୁ ସ୍ପଷ୍ଟ କରିଦେଇଥିଲି, 2 ମିନିଟ୍ରେ ସ୍ପଷ୍ଟ କରିଥିଲି, ଏଇଟା ମ୍ୟୁନିସିପାଲ କର୍ପୋରେସନ ସମୟରେ ଏ ବକ୍ତବ୍ୟ ଥିଲା। ତେଣୁ ଆମ ପରିବାରର କଥା ଏଥିରେ ଯେହେତୁ ଆସି ଗୋଟେ କେଉଁଠି ସେ କଥାଟା କହୁଛି ତାକୁ କିଏ ଭାଇରାଲ କରି ପଠାଇଦେଲେ। ଆଉ ଗୋଟେ ନିର୍ବାଚନ ସମୟରେ ଆପଣ କହୁଥିଲେ ବିଜୁ ବାବୁଙ୍କ ନବୀନ ବାବୁଙ୍କ ଫଟୋ ରହିଥିଲେ ଭଲ ହେଇଥାନ୍ତା, କିନ୍ତୁ ପାଣ୍ଡିଆନ ବାବୁଙ୍କ ଫଟୋ ନ ରହିଥିଲେ ଭଲ, ସଜେଷ୍ଟ କରିଥିଲେ ଦଳ ବି କଥାଟା। ହଁ, ଦଳକୁ ବିଭିନ୍ନ ସମୟରେ କହିଥିଲୁ ଯେ ଏମିତି କରାଯାଉ, ଆମର ମଧ୍ୟ ଅଧିକାର ଅଛି ଦଳରେ କହିବା, ସେ କଥା କହିଥିଲୁ, କିନ୍ତୁ ପ୍ରକୃତରେ ଯଦି ଦେଖିବାକୁ ପଡ଼ିବ, ଆପଣ ଭାରତବର୍ଷ ରାଜନୀତି ଦେଖନ୍ତୁ, ଭାରତବର୍ଷ ରାଜନୀତିକୁ ଯଦି ଦେଖିବା, ବିଭିନ୍ନ ସମୟରେ ଯେଉଁ ଦଳ 2 ଥର ସରକାରକୁ ଆସେ ତା'ର ଆଣ୍ଟି ଇନକମ୍ବେନ୍ସ କାମ କରେ, ଯେହେତୁ ପ୍ରଭୁଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ, ପ୍ରିୟ ନେତାଙ୍କ ପରେ ଯଥେଷ୍ଟ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଅଛି, ଯେଉଁ ଆଶୀର୍ବାଦରେ 5-5 ଥର, ଛୋଟିଆ କଥା ନୁହେଁ, 5-5 ଥର ଜଣେ ପ୍ରିୟ ନେତା ତାଙ୍କର ସେତିକି ଫେସ୍ ଭ୍ୟାଲୁ, ତାଙ୍କର ସେତିକି ସ୍ୱଚ୍ଛତା ପାଇଁ 5-5 ଥର ମୁଖ୍ୟମନ୍ତ୍ରୀ ଗାଦିରେ ଗାଦିସନ କରିଛନ୍ତି, ତେଣୁ ଛୋଟ କଥା କମ୍ କଥା କରିନାହାନ୍ତି। ତେଣୁ ଯେହେତୁ ଅତି ଥର ହେଲାଣି, ଲୋକ ସବୁବେଳେ ଚାହାନ୍ତି ଗୋଟେ ପରିବର୍ତ୍ତନ, ସେ ପରିବର୍ତ୍ତନ ହିଁ ହେଇଛି, ଅନ୍ୟ କିଛି ନାହିଁ। ପାଣ୍ଡିଆନ ବାବୁ ଭଲ ଅଫିସର ନା ଭଲ ନେତା? ନାଇଁ ନାଇଁ, ଶୁଣନ୍ତୁ, ଆପଣ ଦେଖନ୍ତୁ, ଜଣେ ଦକ୍ଷ ଅଫିସର ଭାବରେ ସେ ମଧ୍ୟ
ଯଥେଷ୍ଟ କାର୍ଯ୍ୟକ୍ରମ କରିଛନ୍ତି। ଜଣେ ଯେଉଁ କହନ୍ତି ନା ଜଣଙ୍କର ଲୟାଲ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ସେ ଲୟାଲିଟି କ'ଣ ତାକୁ ପ୍ରମାଣ କରିଛନ୍ତି। ମୋର ବିଶ୍ୱାସ ଅଛି ନେତା ଭଲ ହେଇପାରିବେ, ନେତା ଭଲ ସେ ସେତିକି ସ୍ପଷ୍ଟବାଦୀ ବୋଲି କହିଲେ ରାଜନୀତିରୁ ସନ୍ନ୍ୟାସ ନେବି ତାଙ୍କୁ ସେ ସେଭଳି ଗୋଟେ ଶୁଣିଛି ଯାହା ସେଇଟା ବି ତାଙ୍କ ପାର୍ଟିରୁ ଶୁଣିନି ଗୋଟେ ଗୋଟେ ଇଏରେ ଅଡ଼ିଓରେ ଶୁଣିଛି ଏକଥା କହିଛନ୍ତି। ସେ ସେତିକି ହେଡ଼ଷ୍ଟ୍ରଙ୍ଗ ବୋଲି ସେ ଏମିତି ଏକ କଥାବାର୍ତ୍ତା କରୁଛନ୍ତି, ତାଙ୍କର ତାମାନେ ସେବା କରିବାର କିଛି ମନୋବୃତ୍ତି ଅଛି। ଆପଣ ଏକଥା କହିଦେଉଛନ୍ତି କୋଟି କୋଟି ଗୋଟେ ଟିକେଟ୍ ଦେବାରେ ଗୋଟେ ଭୁଲ ହେଲା ଦଳୀୟ ଭିତରେ, ଯେଉଁଠି ଟିକେଟ୍ କାହାକୁ ଦେବା କଥା ତାକୁ ଦେଲେନି, ଯେଉଁଠି ନୂଆ ଲୋକଙ୍କୁ ଦିଆଗଲା, କାହାକୁ କଟକରେ ଦେବା କଥା ସାଲେପୁର ଦିଆଗଲା, ସାଲେପୁର ଆଣିକି ପୁଣି କଟକରେ ଦିଆଗଲା, ଇଏ ଗୋଟିଏ ଫ୍ୟାକ୍ଟର। ମୋଠୁ ଏ କଥା ଆଶା କରିବେନି ଆପଣ, ସେ ଦଳର ଶୃଙ୍ଖଳିତ କର୍ମୀ, ଟିକେଟ୍ ବାଣ୍ଟିବା ଦାୟିତ୍ୱ ହେଲେ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର, ଆପଣଙ୍କୁ କହିଦେଉଛି। ଏ ସମ୍ପର୍କରେ କେଉଁଠି ଏତେ ଶସ୍ତା ଲିଡର ନୁହେଁ, ଏ ସମ୍ପର୍କରେ ଏଭଳି ମତାମତ ରଖିବି, ସେ ତାଙ୍କ ଦାୟିତ୍ୱ ଯାହାକୁ ଟିକେଟ୍ ଦେବେ। ଏହି ସମୟରେ ଆଜି ଏକଥା କହୁଛନ୍ତି, 19ରେ ଯାହାକୁ ଟିକେଟ୍ ଦେଲେ ସବୁ ଜିତିଲେ କେମିତି, 19 ମସିହାରେ ସବୁ ତ ବୁଝୁଥିଲେ, କାର୍ତ୍ତିକ ପାଣ୍ଡିଆନ ଆଜ୍ଞା ସବୁ ବୁଝୁଥିଲେ, ସେ ତ ପ୍ରିୟ ନେତା ତ ଦେଇଥିଲେ, ପୁଣି ଏଥର ଟିକେଟ୍ ଦେଲେ, ଯାହାକୁ ଟିକେଟ୍ ଦେଲେ ଜିତିବେ ଭରସା ଅଛି, କିନ୍ତୁ ଆଣ୍ଟି ଇନକମ୍ବେନ୍ସ ସେଟା କାମ ଦେଲାନି। ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଥିଲା ବୋଲି ମୋତେ କହିଛନ୍ତି, ଆପଣଙ୍କୁ କହିଛି ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଥିଲା ବୋଲିକି ଗୋଟେ କହିଛନ୍ତି କାଲି ଦଳୀୟ କର୍ମୀମାନଙ୍କୁ, କି ମତ ଦଳୀୟ କର୍ମୀମାନଙ୍କୁ କହିଛି, ହଁ କ'ଣ କହିଛି, କି ମୋ ବିରୋଧରେ ଷଡ଼ଯନ୍ତ୍ର ହୋଇଥିଲା, ଯାହାର ଭିଡ଼ିଓ ପ୍ରମାଣ ଅଛି ମୋ କତିରେ, ମୁଁ ଆବଶ୍ୟକ ପଡ଼ିଲେ ଦେଖେଇବି ସେ ଭିଡ଼ିଓ ମୋ ବିରୋଧରେ। ସେ କଥା କହିନି, ଆପଣ ଭୁଲ କହୁଛନ୍ତି, ଦୁଇ ଜଣଙ୍କ ଉପରେ ମୋର ରହିଛି ଟିକେ ମତାନ୍ତର ରହିଛି, ମନ ଦୁଃଖ ରହିଛି, ଏବେ କହିନି, 10 ବର୍ଷ ତଳୁ କହିଛି, 5 ବର୍ଷ ତଳୁ କହିଛି। ଚାଉଳିଆଗଞ୍ଜ ପଡ଼ିଆରେ ଭରା ସଭାରେ ଆମ ମନ୍ତ୍ରୀମାନେ ଥିଲେ, ସବୁ ସମସ୍ତେ ଉପସ୍ଥିତ ଥିଲେ, 10,000 ଲୋକ ଥିଲେ, ସେଠୁ ପଚାରିଲେ ସେଠି ମଧ୍ୟ କହିଛି, ସେଠି ଯାହା କହିଛି ଆଜି ଶୁଣନ୍ତୁ, ସେ କଥା ରହିଛି, ମନ ଭିତରେ ଦୁଃଖ ରହିଛି, ଏଥିପାଇଁ ଦଳ ପାଇଁ ଯଥେଷ୍ଟ କର୍ତ୍ତବ୍ୟ କରିଛୁ। ରାତି ଅନିଦ୍ରା ବହୁତ ରାତି ଯାଇଛି ଦଳ ପାଇଁ, କଳାହାଣ୍ଡି, କୋରାପୁଟ, ସୁନ୍ଦରଗଡ଼, ସମ୍ବଲପୁର ବୁଲିବା ସହିତ ବାଇ ଇଲେକ୍ସନ୍ ସବୁ ଜାଗାରେ 15 ଦିନ ମାସେ ରହି ରହିକି ବହୁତ କର୍ତ୍ତବ୍ୟ କରିଛୁ। ତେଣୁ ଦଳ ଭିତରେ କିଛି ଯେଉଁମାନେ ଅଛନ୍ତି, ଜଣେ ଦୁଇ ଜଣ, ସେଥିରେ ଆପଣ ନେଇକି ଯୋଡ଼ିଦେଲେ ସେ ମୟସୀ ମହିଳା ମା, ମୋର ଆମ ପ୍ରଣବ ପ୍ରକାଶ ଦାସଙ୍କ ମା, ତାକୁ ଯୋଡ଼ିବା, ତାକୁ ତାଙ୍କ କଥା ଆଲୋଚନା ହେଇନି, ତାକୁ ନେଇ ଯୋଡ଼ିବା, ନେଇକି ପାଣ୍ଡିଆନ ଉପରେ ବର୍ଷିଲେ ଯୋଡ଼ିବା, ଏସବୁ କଥା ରଖିଛନ୍ତି। ଏଠି ବର୍ଷିବା ପ୍ରକୃତରେ ମନ ଦୁଃଖଟାକୁ ଯେଉଁ ଦୁଇ ଜଣଙ୍କ ପାଇଁ କହିଥିଲେ ତାକୁ ନେଇ ଯୋଡ଼ି ଦେଉଛନ୍ତି ପାଣ୍ଡିଆନ ବାବୁଙ୍କ ଆଗରେ, ସେଟା ନୁହେଁ, ସେଟା ସତ୍ୟ ନୁହେଁ। ଯେଉଁ ଦୁଇ ଜଣଙ୍କ ପରେ ମନ ଦୁଃଖ ଅଛି, ମନ ଦୁଃଖଟା କେତେ ୱାର୍କରଙ୍କୁ କହିଛି, ଏଇଟା ଏବେ କହିନି ସବୁବେଳେ କହେ, କେବେ ଆସିଲେ ସମୟ ଆସିଲେ ସେ କଥା ପ୍ରକାଶ କରିବି ବୋଲି କହିଛି, ଏଇଟା ତ 10 ବର୍ଷ ତଳୁ କହି ଆସିଛି। ଆଟି ଇନକମ୍ ସେ ତାହେଲେ 14ରେ ଏକଥା ପ୍ରଭାବ ପଡ଼ିଲା ନାହିଁ, 14ରେ ପ୍ରଭାବ ପଡ଼ିବ ନାହିଁ, ଖାଲି 14 ନୁହେଁ, 51 ସିଟ୍ରେ ଆମ ଦଳ ଜିତିଛି। ଯେଉଁମାନେ ପ୍ରକୃତରେ ଆମେ ଏଠି ରାତି 4ଟାରୁ ଉଠୁ, ରାତି 4:15 ଉଠି ନିତ୍ୟକର୍ମ ସାରି ପୂଜା ସାରି ଲୋକଙ୍କ ପାଖରେ ରହୁ, ଯେଉଁମାନେ ନଇଛନ୍ତି ଏଠି କଂଗ୍ରେସ ଲୋକ କିଏ ମରିଯାଇଛି ତା ଘରେ ଠିଆ ହେଇଛୁ, କିଛି ବିଜେପି ଲୋକ କେଉଁଠି କ'ଣ ଅସୁବିଧାରେ ପଡ଼ିଛନ୍ତି ତାଙ୍କ ପାଖରେ ଠିଆ ହେଇଛୁ, ଇଏ ବ୍ୟକ୍ତିଗତ କିଛି ଲୋକ ଆମେ ପ୍ରଭାତ ବିଶ୍ୱଳକୁ ଭୋଟ୍ ଦେବୁ କି ସୌଭିକ ବିଶ୍ୱଳକୁ ଭୋଟ୍ ଦେବୁ ଯେତେବେଳେ ଆସେ ଏଥର ଯେଉଁ ହେଇଛି, ସେମିତି କିଛି ବ୍ୟକ୍ତିଗତ ଲୋକଙ୍କୁ କାମ କରୁଛୁ, ତ ଆମର ଦୈନନ୍ଦିନ ରୋଗୀ ସେବା ପ୍ରତ୍ୟେକ ବୁଧବାର ଶନିବାର ହସ୍ପିଟାଲକୁ ଯିବା, ସେଠି କିଛି ଲୋକ କେଉଁଠି କଂଗ୍ରେସ ବିଜେପି ବିଜେଡ଼ି ନଥାଏ, ସେଠି ଯାହା ପାଖକୁ ଯାଇଛୁ ଆଜି ଦୀର୍ଘ ଦିନ ଧରି ସେମାନେ ସହଯୋଗ କରିଛନ୍ତି, ଯେଉଁ ଭୋଟ୍ଟି ଆମର ଏଇଠି ହେଇଛି, ଏ ହେଉଛି କାରଣ, ଯେଉଁ ନେତୃତ୍ୱମାନେ ସେସବୁ ଢଙ୍ଗରେ କାମ କରୁଛୁ ସେଠି ଅଛି, ଯେଉଁମାନେ ଦଳ ସହିତ ଅଛନ୍ତି, ଏଇଠି ଆମେ ଦଳ ଜିତିବ, ଦଳରେ ବହୁତ ଲୋକ ସେଠି ଆଣ୍ଟି ଇନକମ୍ବେନ୍ସି କାମ କରେ, ସେଇଟା ହେଉଛି ଆଣ୍ଟି ଇନକମ୍ବେନ୍ସି। ଆଣ୍ଟି ଇନକମ୍ବେନ୍ସି ଓଡ଼ିଶାକୁ ଲାଗିନି, ଏଠି ଓଡ଼ିଶାରେ ବିଭିନ୍ନ ସମୟରେ ଲାଗିଛି, ଯେତେବେଳେ ବିଜୁବାବୁ ଥିଲେ ତାଙ୍କ ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସି ଲାଗିଥିଲା, କଂଗ୍ରେସ ମଧ୍ୟ 100 ଜିତିଥିଲେ, ଏଠି ଜନତା ଦଳ ମଧ୍ୟ 100 ଜିତି 10 ସିଟ୍ ଜନତା ଦଳ ଅପୋଜିସନ୍ରେ ରହିଛି, ଏଠି ଭାରତବର୍ଷରେ ବିଭିନ୍ନ ଦଳ ଯିଏ 2-3 ଥର ସରକାର ଆସିଛି ସେ ଆଣ୍ଟି ଇନକମ୍ବେନ୍ସିରେ ପଡ଼ିଛି, ତେଣୁ ଆଣ୍ଟି ଇନକମ୍ବେନ୍ସି ଯେ ଫ୍ୟାକ୍ଟର ସବୁଠି କହୁଛି, ଏଠି ମଧ୍ୟ କାଲି ଆପଣ ପଚାରୁଥିଲେ, କହିଥିଲି ବରିଷ୍ଠ ନେତୃତ୍ୱକୁ ଆପଣମାନେ ପଚାରନ୍ତୁ, ଆମର ଯେ ଦଳର ନେତୃତ୍ୱ ଅଛନ୍ତି, କାଲି କହିଛି, ଆଜି ବି କହୁଛି, ଏ ସମ୍ପର୍କରେ ଆପଣଙ୍କର ଯେଉଁ ଅଛି ଭୁବନେଶ୍ୱରଟି ଆମ ନେତୃତ୍ୱମାନଙ୍କୁ ପଚାରନ୍ତୁ, ଶୁଣୁଛି 11 ଗୋଟେ କ'ଣ ମିଟିଂ ହେବ, ଯେଉଁମାନେ ପୁରୁଣା ଲିଡର ଅଛନ୍ତି ସମସ୍ତଙ୍କୁ ଡକାଯିବ, ସେଦିନ ଡକା ହେଲେ ଆମେ ଏଇ ଯେଉଁ କଥା ଆଜି କହୁଛୁ ସେଦିନ କହିବୁ। ସେ ଭାବରେ ଆମେ ଆଲୋଚନା କରୁଛୁ ଡକ୍ଟର ପ୍ରଭାରଞ୍ଜନ ବିଶ୍ୱାଳ, ଯିଏ ବରିଷ୍ଠ ନେତା ବିଜେଡ଼ିର, ଏବଂ ସିଧାସଳଖ ଖୋଲାଖୋଲି କହୁଛେ, ଯେଉଁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ହିଁ ପରାଜୟର କାରଣ, ଏବଂ ଯେଉଁ କଥା ମଧ୍ୟ ଗତକାଲି ସେ ଭିଡ଼ିଓ ଭାଇରାଲ ହେଉଛି, ଯେଉଁ ବିଷୋଦଗାର କରିଥିଲେ ଦଳୀୟ ନେତାଙ୍କ ଉପରେ, ତାହା ମଧ୍ୟ ସେ ଯଦି ବା ମୁଁ ସେ ବିଷୟରେ ସିଧାସଳଖ ମୁଁ ଖୋଲିନାହାନ୍ତି, କିନ୍ତୁ କହିଛନ୍ତି କେଉଁଠି ନା କେଉଁଠି ଯେଉଁ କଥା ଗୁଡ଼ା ସଜେଷ୍ଟ କରିଥିଲେ ଦଳକୁ, ସେ କଥା ଦଳ କରିଥିଲେ ହୁଏତ କଥା ଆଗକୁ ବା ଦଳ ହାରିନଥାନ୍ତା। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ବିଶ୍ୱଜିତ ଦାସ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।